ସାଧାରଣତଃ ଆପଣ ଶୁଣିଥିବେ କିଏ ଗୋଟେ ନୂଆ ମନ୍ଦିରଟେ ଗଢ଼ୁଛି, ହୁଏତ ଏକ ବିଶାଳକାୟ ମନ୍ଦିର ହେଉଛି। ସେହିପରି କିଏ ଗୋଟେ ବିରାଟ ଓ ଭବ୍ୟ କୋଠା ତିଆରି କରୁଛି। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କିଏ ଗୋଟେ ବିଶାଳକାୟ ସହର ନିର୍ମାଣ କରୁଛି, ଯେଉଁଟାକି ବର୍ତ୍ତମାନର ନ୍ୟୁୟର୍କ ସହର ଠାରୁ 33 ଗୁଣ ବଡ଼। ଏତିକି ନୁହେଁ, ଏହି ସହରଟି ଏକ ବିଶାଳ ମରୁଭୂମି ମଝିରେ ନିର୍ମାଣ ହେଉଛି। ଏକ ବିଶାଳ ମରୁଭୂମି ମଝିରେ ଏକ ଭବିଷ୍ୟତବାଦୀ ସହର ନିର୍ମାଣ କରିବାକୁ ଯାଉଛି ସାଉଦି ଆରବ। ଏହାର ନିର୍ମାଣ ପାଇଁ 500 ବିଲିୟନ୍ ଡଲାରରୁ ଅଧିକ ଟଙ୍କା ବିନିଯୋଗ ହେବ। ଭବିଷ୍ୟତର ଏହି ସହର ନ୍ୟୁୟର୍କ ସହରର ଆକାର ଠାରୁ 33 ଗୁଣ ଅଧିକ ହେବ ବୋଲି ସାଉଦି ଆରବ ଆଶା କରୁଛି। ସାଉଦି ଅଧିକାରୀମାନେ ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚକୋଟୀର ପ୍ରକଳ୍ପ ବୋଲି ବର୍ଣ୍ଣନା କରିଛନ୍ତି। ଏହି ସହରର ନାମ ନିୟମ ହୋଇଥିବା ବେଳେ ଏହା ଉତ୍ତର ପଶ୍ଚିମ ସାଉଦି ତାବୁକରେ ଲୋହିତ ସାଗର ଉପକୂଳରେ ଅବସ୍ଥିତ। ନିୟମ ଗ୍ରୀକ୍ ଶବ୍ଦ ନିଓସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ନୂତନ। ଅକ୍ଟୋବର 2018ରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବ୍ଲୁମବର୍ଗଙ୍କୁ କହିଥିଲେ ନିୟମ 2025ରେ ସମ୍ପୂର୍ଣ୍ଣ ହେବ ଏବଂ ଏହାର ପ୍ରଥମ ପର୍ଯ୍ୟାୟଟି ପ୍ରାୟ ହୋଇସାରିଛି। 2023 ସମୟ ସୁଦ୍ଧା ଏହା ଅସମ୍ଭବ ମନେ ହେଉଥିଲେ ମଧ୍ୟ ନିୟମର ଅଫିସିଆଲ ୱେବସାଇଟ୍ ପ୍ରତିଶ୍ରୁତି ଦେଇଛି ଯେ 2024 ସୁଦ୍ଧା ସେଠାରେ ଲୋକ ବସବାସ କରିବେ। ଏହି ଯୋଜନା ଦ୍ୱାରା ସାଉଦିର ତୈଳ ଉପରେ ନିର୍ଭରଶୀଳତା ହ୍ରାସ କରିବା ସହ ଦେଶକୁ ଏକ ଟେକ୍ନୋଲୋଜି ହବ୍ କରିବ ବୋଲି ଆଶା କରାଯାଉଛି। 2017ରେ ଏହି ସହର ନିର୍ମିତ ପାଇଁ 3ଟି ବଡ଼ କନସଲ୍ଟାନ୍ସି ଫାର୍ମକୁ କାମ ଦିଆଯାଇଥିଲା। ନିୟମ କୃତ୍ରିମ ମେଘ ତିଆରି କରିବା ପାଇଁ କ୍ଲାଉଡ୍ ସିଡିଂ ଜ୍ଞାନକୌଶଳ ବ୍ୟବହାର କରିବ, ଯାହା ମରୁଭୂମିରେ ପ୍ରାକୃତିକ ଭାବରେ ସମ୍ଭବଠାରୁ ଅଧିକ ବର୍ଷା କରାଇବ। ଏହି ସହରରେ ଅଗ୍ରଣୀ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିବ, ଯେଉଁଥିରେ ଶିକ୍ଷକମାନେ ଶିକ୍ଷାଦାନ କରିବେ। ଜୁରାସିକ୍ ନାମକ ଏକ ପାର୍କ ମଧ୍ୟ ରହିବ, ଯେଉଁଥିରେ ରୋବୋଟିକ୍ ଡାଇନୋସର ରହିବେ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିବ। ଖବର ଅନୁଯାୟୀ ଏହାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ରାତିରେ ଏକ ବିଶାଳ କୃତ୍ରିମ ଚନ୍ଦ୍ର ଦ୍ୱାରା ଆଲୋକିତ ହେବ ନିୟମ ସହର। ଏହାସହ ଆଉ ଏକ ଆକର୍ଷଣର କେନ୍ଦ୍ର ପାଲଟିବ ଉଡାନ୍ ଟ୍ୟାକ୍ସି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।